ମୁଁ ଆରଡ଼ି ପହଞ୍ଚି ଯାଇଛି। ଏଠି ଗୁମଡ଼ାରେ ଅଛି। ମୁଁ ଫୁଲବାଣୀରୁ ବର୍ତ୍ତମାନ ବସ୍ ଏଠି ଅଛି। ଦେଖିପାରୁଥିବେ ମୋ ପଛପଟେ ଜଗା କାଲି ଆସିବ, ସେ ବସ୍ରେ ଯିବି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କିଛି ମୋ ପାଖରେ ଥିବା ଜିନିଷ। ଦେଖନ୍ତୁ ମୁଁ ଏଇ ବସ୍ରେ ଆସିଛି। ଦେଖନ୍ତୁ ଏଠି ସାଇ ସୁଧାର ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ମୁଁ ତ ଘରରୁ ବାହାରିଲି, କିନ୍ତୁ ବହୁତ ବ୍ୟସ୍ତରେ ମୁଁ ବାହାରିଲି, ପହଞ୍ଚି ପାରିବି ନାହିଁ ବୋଲିକି। ସେଥିପାଇଁ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖାଇ ପାରିଲି ନାହିଁ, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଚାଲୁ କରିବା। ଏବେ ବର୍ତ୍ତମାନ ଗୁମଡ଼ାରେ ଅଛି। ବର୍ତ୍ତମାନ ଜଗିଛି ବସ୍ଟି। ଦେଖନ୍ତୁ ବିକ୍ରି ଅଛି। ଯାହାର ଗାର୍ଲଫ୍ରେଣ୍ଡ ଥିଲେ ସେମାନେ ଆପଣଙ୍କ ଗାଡ଼ି ଆସନ୍ତି ବହୁତ ବଢ଼ିଆ ପ୍ରପୋଜ୍ କରିବା ପାଇଁ। ଦେଖନ୍ତୁ ଅଲରେଡ଼ି ବସି ସାରିଲି ବସ୍ରେ। ଆଉ ଏଇଟା ମୁନିଗୁଡ଼ି ଯିବା ବସ୍। ଆଉ ମୁଁ ଯାଉଛି, ଦେଖିପାରୁଥିବେ ମୋ ପଛପଟରୁ ବସ୍ରେ ସମସ୍ତେ। ଆଉ ଗୋଟେ ସାଙ୍ଗ ଆଣିବା ପାଇଁ ଆସିବେ। ମିଶିକି ଯିବୁ ଘରକୁ। ବହୁତ ଥଣ୍ଡା ହେଉଛି ତ ଘୋଡ଼େଇ ହେଇଛି। ଆପଣମାନଙ୍କୁ ତ ଏତିକି ଦୁଃଖ ଲାଗୁଛି କ'ଣ ପାଇଁ କି ମୁଁ ବାହାରିବା ସମୟରେ ଆପଣଙ୍କୁ ପାଇଁ ଗୋଟେ ଭିଡ଼ିଓ କରିପାରିବି ନାହିଁ। ଆଉ ମୁଁ ବହୁତ ବ୍ୟସ୍ତରେ ବାହାରିଲି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ଆପଣମାନଙ୍କୁ ଆଉ ଅନେକ ଜିନିଷ ଯାକ ବି ଦେଖେଇବି ଗାଁକୁ ପହଞ୍ଚିଲା ପରେ। ଗାଁ ଅଛି, ଆପଣ ସମସ୍ତେ ଦେଖିପାରିବେ। ଆଉ ବସ୍ରେ ଅଛି, ପହଞ୍ଚିଲା ପରେ ବସ୍ ସାଙ୍ଗେ ସାଙ୍ଗେ ଆସିଲା ପରେ ଆପଣମାନଙ୍କୁ ଅଲରେଡ଼ି ପହଞ୍ଚି ଯାଇଛି। ଗେଟ୍ ପଡ଼ିଯାଇଛି, ପହଞ୍ଚି ଯାଇଛି। ଏବେ ଗେଟ୍ ପଡ଼ିଯାଇଛି। ଦେଖିପାରୁଥିବେ। ମୁଁ ବସ୍ରେ ଅଛି, କିଛି ସମୟ ପରେ ଓହ୍ଲାଇବି। ट्रेन जाऊँगा तो ट्रेन जाऊँगा।
ଯାଉଥିଲା যাব একটা কাঁচাটা যাবো ଏଇଟା ଆମ ବାଦଲା ଯିବା ରୋଡ଼ ଏ ରୋଡ଼ରେ ଯିବି ମୁଁ ପହଞ୍ଚିଛି ବସ୍ରେ ଯିବାକୁ ପଡ଼ବ ଖରା ହେଉଛି ଖାଇ ନାହିଁ ଚାଲି ଚାଲିକି ଯାଉଛି ଗାଡ଼ି ମିଳୁ ନାହିଁ ତ ଖରା କରିବା ମାର୍କେଟରୁ ଯାଉଛି ବାଦଲା ରୋଡ଼ ଗାଡ଼ି ଯଦି ଆସିଲେ ସେଠି ଲୁଟ୍ ମାଗିବି ଆଉ ଯିବି ମୋ ସାଙ୍ଗ ଆଣି ଆସିବି ବହିଟା ତାଙ୍କେ କିଛି ଖାଇଯାଇଛି କହିଲେ ଆଉ ବର୍ତ୍ତମାନ ବୁଝିବି ରାସ୍ତାଟି କ୍ରସ୍ କରିବା ଅଛି ପହଞ୍ଚିବି ମୋତେ ଅଧା ରାସ୍ତାରେ ମୋତେ ଛାଡ଼ିଦେଲେ ଆଉ ଗଲେ ତାଙ୍କେ କାହିଁକିନା ମୋତେ ଗାଡ଼ି ମିଳୁନାହିଁ ଚାଲି ଚାଲି ଯାଉଛି ଦେଖିପାରୁଥିବେ କେମିତି ମୋ ପଛରେ ପାହାଡ଼ ଯାକ ଅଛି ସେମିତି ଚାଲି ଚାଲି ଯାଉଛି କ'ଣ କରିବା ପରିସ୍ଥିତି ତ ସେମିତି ଆଉ ଆପଣମାନେ ବୁଝିପାରୁଥିବେ ମୁଁ ଓହ୍ଲେଇକି ଯାଉଛି ଆଉ ଗୋଟେ ରାସ୍ତା ଧରିଲି ଅମ୍ବାଦଲା ଯିବି ବୋଲି ଭାବିଥିଲି କିନ୍ତୁ ସାଙ୍ଗ ଆଙ୍କେ ସେ ଲାଞ୍ଜିଗଡ଼ ପଟୁ ଆସ ଖାଇକି ବାହାରିବ ମୁଁ ଛତ୍ରପୁରରେ ଭୋଜି ଆଟେଣ୍ଡ କରିବା ପାଇଁ ଆସିଛି
ସାଙ୍ଗେ ମିଶିକି ଯିବା କହୁଥିବାରୁ ଠିକ୍ ଅଛି ବୋଲିକି ମୁଁ ଏଠି ଅଧା ରାସ୍ତାରେ ଓହ୍ଲେଇକି ଏପଟେ ଯାଉଛି ଆଉ ଗାଡ଼ି ମିଳୁନି ପରା। ଦେଖିପାରୁଥିବେ ପାହାଡ଼ ଯାକ ଅଛି। ଦେଖନ୍ତୁ କେମିତି ପାହାଡ଼, କ'ଣ କହିବି, ଗରମ ବୋଲି ସ୍ୱେଟର୍ ଲଗାଇ ଦେଇଛି ପରା। ଦେଖନ୍ତୁ ମୋ ଦେହ, ଗାଧେଇ ନାହିଁ ଆଜି ମୁଁ, କ'ଣ କରିବା ଆଉ। ଆପଣମାନଙ୍କ ସାଙ୍ଗରେ ବି ଟିକେ କଥା ହେବି ଆଜି। ଆଉ ମୋ ଗାଁକୁ ପହଞ୍ଚି ନାହିଁ, ବର୍ତ୍ତମାନ ଏବେ ଯାଉଛି। ସାଙ୍ଗ ନେବା ପାଇଁ ଆସିବେ, ତାଙ୍କେ ଆସିଲା ପରେ ଯିବୁ ମିଶିକି ଆଉ। ତାଙ୍କେ ଲାଞ୍ଜିଗଡ଼ ଆସିବେ ବୋଧେ, ମୁଁ ଲାଞ୍ଜିଗଡ଼ ଯିବି ଆଉ। ଯେତେ ଦୂର ଯିବି ଆଉ। କ'ଣ କରିବା, ଖରା ସେମିତି ହେଉଛି, ଥଣ୍ଡା ପାଇଁ ବି ବ୍ଲାକ୍ ହେଇଗଲିଣି ମୁଁ, ଦେଖିପାରୁଥିବେ କ'ଣ ସ୍ଥିତି ଆଉ। ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଆଉ ମୁଁ ଅଲରେଡ଼ି ଗାଁକୁ ପହଞ୍ଚି ଯାଇଛି। ମୁଁ ଜଷ୍ଟ ଏବେ ଉଠିଗଲି, ରାତିରେ ମୁଁ ଆସିଲି, ସେଥିପାଇଁ ଆପଣମାନଙ୍କୁ ମୋ କାହାକୁ ଦେଖେଇ ପାରିଲିନି ସେଠି। ଆଉ ଶୋଇକି ବର୍ତ୍ତମାନ ଏବେ ଜଷ୍ଟ ଉଠିଲି। ଆଉ ମାଆଙ୍କେ ସମସ୍ତେ ଉଠିକି ବାହାରେ ବସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। କ'ଣ ଆଜି ବର୍ତ୍ତମାନ ବହୁତ ଥଣ୍ଡା ହେଇଗଲା। ମୋ ପୁରା ଥଣ୍ଡା ହେଇଯାଇଛି, ମୋ ନାକ ପୁଟପୁଟ କରୁଛି। କ'ଣ କହିବ ଆଉ। ମୁଁ ଦେଖ, ମୁଁ ଏଇ ଘରେ ଶୋଇଲି। ମୋ ଘରରେ ଦେଖାଯାଉ ନାହିଁ ଭଲରେ, ଲାଇଟ୍ ଟିକେ ଫୋକସ୍ ଟିକେ ଦେଉନାହିଁ। ଦେଖିପାରୁଥିବେ କେମିତି ମୋ ମୁହଁ ବି ଏବେ କେମିତି ଦେଖାଯାଉଛି। ଜଷ୍ଟ ମୁଁ ଏବେ ଉଠିକି ମୁଁ ଆପଣମାନଙ୍କ ସାଙ୍ଗରେ ବି ଟିକେ କଥା ହେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଉଠିକି ଟିକେ କଥା ହେବି ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ ବୋଲିକି ମୁଁ ଟିକେ ଉଠିକି ଟିକେ କଥା ହେବି ବୋଲିକି ଉଠିଛି ଆଉ। ଏବେ ଯିବା, ବାପା ମାଆଙ୍କେ ନିଆଁରେ ବସିଥିବେ, ତାଙ୍କେ ସମସ୍ତେ ଦେଖିବେ ଆପଣମାନେ। ଆଉ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲ ଅଛି। ବର୍ତ୍ତମାନ ଥଣ୍ଡା ହେଉଛି ଆମ ପଟୁ। ଆଉ ଆପଣମାନଙ୍କ ସାଇଡ଼୍ରେ କେମିତି ଥଣ୍ଡା ହେଉଛି ସେଇଟା ତ ମୁଁ ଜାଣିନି, ଆପଣମାନେ କହିବେ ମେସେଜ୍ରେ ଆଉ ଜଣେଇବେ। ହଉ ଠିକ୍ ଅଛି, ଆଗକୁ ଯିବା, ଦେଖିବା କ'ଣ ହେଉଛି। ମା ବାପାଙ୍କୁ ଟିକେ ଭେଟିବା ସମସ୍ତଙ୍କ ସାଙ୍ଗରେ। ଆଉ କ'ଣ ଯିବା ବାହାରେ, ଥଣ୍ଡା ହେଉଥିବ ବର୍ତ୍ତମାନ, ଏତେ ଥଣ୍ଡା। ଯିବା ବର୍ତ୍ତମାନ ଏବେ ମା ବାପାଙ୍କ ସାଙ୍ଗରେ ଟିକେ ମିଟ୍ କରିବା। ବର୍ତ୍ତମାନ ଆମେ ବାପାଙ୍କ ପାଖରେ ଅଛୁ। ସେପଟେ ଅଛନ୍ତି ଭାଇ ଆଙ୍କେ ତାଙ୍କେ ସେପଟେ ବସିଛନ୍ତି। ସେପଟେ ବି ଯିବା। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଇଏ ମୋ ମା ଆଙ୍କେ ବସିଛନ୍ତି, ନିଆଁରେ ବସିଛନ୍ତି। ତାଙ୍କେ ଦେଖିପାରୁଥିବେ, ସକାଳୁ ଥଣ୍ଡା ହେଇଯାଇଛି ତ ଆମ କଳାହାଣ୍ଡିରେ। ସମସ୍ତେ ମୋତେ କ'ଣ ପାଇଁ ଭିଡ଼ିଓ କରୁଛନ୍ତି ଏମିତି କରୁଛନ୍ତି, ଏଠି ଜାଣିନାହାନ୍ତି କିଛି ତାଙ୍କ ଏ ବିଷୟରେ। ସେଥିପାଇଁ ସକାଳୁ ମୁଁ ବାହାରି ଆସିଛି ତ, ରାତିରେ ପହଞ୍ଚିଲି ଗାଁକୁ।
माँ के आउ बापा के एठी बसचंती देखि पारथिबे बसचंती समस्त बसचु आउ सेपटे मो जीवी भाइयों सागर मो कथा हेबी समस्त को देखेबी आपण को এটা आम बगीचा बगीचा এটা देखि पारथिबे एटा आम बगीचा किसी गछ लगा है ना बोधे बापा के काम कर बगीचा पाए काम करेंगे बोधे गछ लगे एटा सबू गछ जाक अच्छी हाँ देखते एपटे लेंब गछ भी अच्छी सबू चाष करुँ आउ देख आंब गछ दुईटा अच्छी सब ये पला पकाई पला टमाटर पला बोधे पकाई देखु केमती पकाई एपटे मांडिया कराई मांडिया देखो एटा मांडिया कराई बर्तमान जीवा से पटे मो आपण मन को सब देखेबी बर्तमान आसुची तो देखेदेवी एटा गोटे बगीचा देख एपटे गोटे छोट करा सेपटे कराई एपटे भी टमाटर लगाई एपटे देख बापा के करुछंती बहुत ठंडा अच्छे पटे बाबा एटा साइज आप अच्छे कौन दादे भल अच्छु सकाल सकाल के मन पकईली मत हाँ क्या करवा हाय आसलु भल अच्छे चुलबुली एटा मो अजा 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 दोस्ती दोस्ती एटा मो दोस्ती दोस्ती देखेबी ना तते देख आम बंधु मान को देखेबी मु जान देख कि नहीं दादी हाँ देख एटा हला मोर बड़ पुत्रा पुआ एरा बसचंती बहुत व्यस्त बसचंती आउ एठी निया भी जलु ना एठी आउ एटा हला मो झियो एट देख बसचंती निया रे बसचंती बहुत ठंडा होची आउ हम अजा रेस्ट करूछंती ठिया हेकी देख बस आस हाँ आउ कौन कहबे ठंडा तो होची आम पटु आउ मो भी धुई नहीं सुई उठी मोटा है मु हाय समस्त भल फिल्म छाड़ा सो हीरो बोलिया पूरा आते कौन दादा मिस्त्री हेलु कि हाँ मिस्त्री हेल देख ये बड़ भाईना घर लाइट ही नहीं तांगे झरका कर
ଝରକା ହେଇନଥିଲା ଆଉ ଏଇଟା କ'ଣ ଦ୍ୱାର ବନ୍ଦ ଯାକ ଲଗା ହେଇନଥିଲା। ଏବେ ବର୍ତ୍ତମାନ ଲଗାଉଛନ୍ତି ଝରକା ବି। ଏଇଟା ଏଇଟା ଗୋଟେ ମୋ ଝିଅ ଆସିଲା ହଁ ଏଇଟା ଦେଖ କେମିତି ଉଠିକି ଆସିଛି। ଝରକା ଗୋଟେ ସାଇଡ୍ କରୁଛ ନାଇଁ କି? ଏ ଝରକା ଗୋଟେ ସେମ୍ କରୁଛ। ଏ ଝରକା ଗୋଟେ ସେମ୍ କରିଛ ବୁଝୁଛି। ଏଠି ଅଲଗା କରିଥିତ ପୁଣି ଏଇଟା ମାନେ ବାହାରେ ଦେଇଥିଲେ ଭଲ ହେଇଥିତ। ଏଇଟା ଦ୍ୱାର ବନ୍ଦ ମାନେ ମଝିଟା ଗୋଟେ ନାଇଁ ଥିଲେ ଏଠି ଭଲ ହେଇଥିତ। ଆରେ ଏମିତି ଯଦି ଥିଲା ବୋଲେ ବାହାରେ ଦେଲେ ଭଲ ଦିଶିବ। ସବୁ ଗୋଟେ ସେମ୍ ବୋଲେ ଏଠି ଏମିତି ନ ଦେବାର ଥିଲା ନର୍ମାଲ୍ ଦେବାର ଥିଲା ଏଠି ବୋଲେ ଭଲ ଦିଶିଥାନ୍ତା। ଏ ଆଉଟ୍ ସାଇଡ୍ ଦେବାର ସାଇଡ୍ ଯାକ